পদে কথা হয়েছি স্বার্থপর দুনিয়ারে এটি কেহি কাহারি নুহতি ସବୁ ମିଛ ମାୟା ମୋ ପରିବାର ଲୋକ ଯେତେବେଳେ ମୋ ପାଇଁ ଶତ୍ରୁ ତାଠୁ ଜେଲଖାନା ବହୁତ ସୁରକ୍ଷିତ ଆପଣ ଚାଲନ୍ତୁ ମୋ ବାପାଙ୍କ ସହିତ କଥା ହେଇ ଗାଡ଼ି ପାଖରେ ପହଞ୍ଚୁ ଠିକ ଅଛି ଗାଡ଼ି ୱେଟ୍ କରୁଛି ଶୀଘ୍ର ଆସି ପହଞ୍ଚିବ ଆଜ୍ଞା ବାପା ମୁଁ ଜେଲକୁ ଯାଉଛି ତୁମେ ଦୁଃଖ କରୁଛ ନାଇଁ ରେ ତୁ ଏତେ ଭଲ କାହିଁକି ହଉଛୁ କେବଳ ସେଇଥିପାଇଁ ବାପା ଯଦି ମୁଁ ସେମାନଙ୍କ କଥାରେ ହଁ ମାରି ନଥାନ୍ତି ତାଙ୍କ କଥାରେ ରାଜି ହେଇ ନଥାନ୍ତି ସେମାନେ ଏ ଘର ଛାଡ଼ିକି ପଳେଇଥାନ୍ତେ ବୋଲି ଅପରାଧ ନ କରିବି ସବୁ ଯାକ ଅପରାଧକୁ ନିଜ ମୁଣ୍ଡକୁ ନେଇଗଲୁ ତୁ ଏମିତି ବଦଳିଯିବ ବୋଲି ମୁଁ କେବେ ଭାବି ନଥିଲି ଆଉ ତୁ କୋଉ ଛାଡ଼ିଲୁ କି ସେ ତ ତା ସ୍ତ୍ରୀ ପାଇଁ ମାରିଲା ଆଉ ତୁ ବି ତୋ ସ୍ୱାମୀ ପାଇଁ ମତେ ମାରିଲୁ ଭଉଣୀ ପଡ଼ିଆ ଦେଖେଇଦେଲୁ ଦେଖେଇବିନି କେମିତି ଯାହାହେଲେ ସେ ପରା ମୋ ସ୍ୱାମୀ ମୋ ଦେବତା ମୋ ହିରକାଳ ପରକାଳର ଠାକୁର ସିଏ ମୁଁ କଣ ତାଙ୍କର ରହି ତୋର ହେଇଥାନ୍ତି ମୋ କଲିଜାର ପରା ସିଏ ଆଉ ମୁଁ ହାତରେ ଥିଲୁ ଯେ ପଡ଼ିଗଲା ଆଉ ତୋ ଭଳି ଗୋଟେ ଚରିତ୍ରହୀନକୁ ମୋ କଲିଜାରେ ରଖିବି କଣ ମୋ କଲିଜାଟା ଖଣ୍ଡ ଖଣ୍ଡ ହେଇଯିବ ତୁ ଏମିତି କଣ କହୁଛୁ ହାତଟା ପଡ଼ିଗଲେ ମଣିଷଟା ବଞ୍ଚିପାରେ କିନ୍ତୁ କଲିଜାଟା ଖଣ୍ଡ ଖଣ୍ଡ ହେଇଗଲେ ସେ ମଣିଷଟା ବଞ୍ଚାନି ରେ ମରିଯାଏ ସିଏ ମରିଯାଏ ଆଉ ତୁ କଣ ଚାହୁଁଛୁ ମୁଁ ମରିଯାଏ ଏ କଲେଇ আজি বুঝুছি রে কিଏ ঠিক কিଏ ভুল ଯୋଉ ସାହାନାଇ ବଜେଇ ବଜେଇ ଏ ଘରଟାକୁ ମୁଁ ମନ୍ଦିର କରି ତୋଳିଥିଲି ଆଜି ସେ ଘରଟା ଭାଙ୍ଗିଗଲା କାହିଁକି କାହିଁକି ସେ ଘରଟା ଭାଙ୍ଗିଗଲା